ଆମ ବିଜେପିର ପୋଷ୍ଟର ମାରୁଥିଲୁ ଆଜ୍ଞା, କାଗଜ ପେନ୍ର ମାରିବା ସକାଶେ ଥିଲେ ଆମେ ଥିଲୁ ଦିଲୀପ କୁମାର ପାହାନ, ଜିତେନ୍ଦ୍ର ପାହାନ, ବାପୁଜୀ ପାହାନ, ରଞ୍ଜିତ ସ୍ୱାଇଁ, ଅଭିମନ୍ୟୁ ପାହାନ, ବିରାଟ ପାହାନ ଆମେ ଥିଲୁ। ତାପରେ ଘଟଣା ପୋଷ୍ଟର ମାରୁଥିଲୁ ହନୁମାନ ମନ୍ଦିର ସାଇଡ଼୍ରେ, ସେ ମାରିବା ସକାଶେ ଯିଏକି ଅର୍ଜୁନ ପାହାନଙ୍କର ପୁଅ ଜାକ୍ସ ସୁଦର୍ଶନ ଯିଏକି ସିଏ ଅରବ ସୋନୁ ଆଉ ରାଜୁ ତରେଇ ମନୁ ତରେଇ 50 ଜଣ ଆସିଥିଲେ, ଯିଏ ମୋହନପୁର ପଞ୍ଚାୟତର ଯିଏକି ଆମର କାର୍ତ୍ତିକ ପରିଡ଼ା, ଆମର ଏସ୍କେଶପୁର ପଞ୍ଚାୟତ କାର୍ତ୍ତିକ ପରିଡ଼ା ଯିଏ ନିଜେ ଖଣ୍ଡା ଆଣିକି ଆମ ଭାଇଙ୍କି ଆକ୍ରମଣ କରିବା ସକାଶେ ମୋ ହାତକୁ ହାଣିଲେ, ଆଉ ମୋ ନିଜର ଶଳା ଯିଏ ବାପୁଜୀ ପାହାନ ସିଏ ବି ଛଡ଼ିବା ସକାଶେ ତାକୁ ବି ହାଣିଲେ, ଆମର ମାରିଛନ୍ତି 5 ଜଣକୁ। ଆମର ମୋର ଯିଏ ଦିଲୀପ କୁମାର ପାହାନ ମୋ ବଡ଼ ଭାଇ ତାକୁ ବହୁତ ଆକ୍ରମଣ କରି ମାରିଦେଲେ। ଏଟା କାଲି ରାତ୍ରିକୁ 8:30 ପାଖାପାଖି ଘଟଣା ହେଇଛି। ଇଏ ଘଟଣାକୁ ନେଇକି ହାଲିକୋର୍ଟ ଥାନାରେ ଗୋଟେ ଏଫ୍ଆଇଆର୍ ମଧ୍ୟ ରେଜିଷ୍ଟର ହେଇଛି। ଏଫ୍ଆଇଆର୍ ନମ୍ବର ହେଉଛି 414, ଡେଟେଡ 16/5/2024। ଇଏ ଏଫ୍ଆଇଆର୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମ ସେକ୍ଟରରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହୋଇଯାଇଥିଲା। ଆଇଆଇସି ହାଲିକୋର୍ଟ, ଏସ୍ଡିପିଓ ଛତ୍ରପୁର, ଆଇଆଇସି କୋଦଲା, ଆଇଆଇସି ରମ୍ଭା, ଆଇଆଇସି ଗଞ୍ଜାମ ସମସ୍ତ ମାନେ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। ଅର୍ ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଏଟା ଗତକାଲି ପାଖାପାଖି 8:30 ବେଳେ ଘଟଣା ହେଇଛି। ଇଏ ଘଟଣାରେ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଇଏ ଘଟଣାଟା ହେଇଛି। ଅର୍ ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋ ସସ୍ପେକ୍ଟ ଥିଲେ ଯୋ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫ୍ଆଇଆର୍ ଦେଲେ, ଅର୍ ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ ଅର୍ ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫ୍ଆଇଆର୍ରେ 8 ଲୋକରେ ଆମର ନାଁ ଅଛି, ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି, ଯୋ ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଅଭିଯୁକ୍ତ କିଏ ସାର୍ ସେମାନଙ୍କୁ ଗିରଫ କରାଯାଇଛି? ମୁଖ୍ୟ ଅଭିଯୁକ୍ତ ସେ ବିଷୟରେ ବର୍ତ୍ତମାନ ସଦନ ଚାଲିଛି। ଅର୍ 8 ଲୋକ ଯୋଉ ଅଛନ୍ତି, ଯୋଉ ଆମେ ଆରେଷ୍ଟ କରିଛୁ ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି, ଆଉ ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯାଇଛି, ଜବ୍ତ ହେଇନାହାନ୍ତି। ଅର୍ ସେମାନଙ୍କୁ ଆଜି ଫରୱାର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ, ଆମେ ଇନକ୍ୱାରି କରିବୁ। ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡ଼ାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି ଯୋଉ ବି ଭାଇଲେନ୍ସ ଆକ୍ଟିଭିଟି ହେବ, ଯୋଉ ବି ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବୁ, ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହେବ। ସାର୍ ଇଲେକ୍ସନ ଆଉ କମ୍ ଦିନ ରହିଲା ସାର୍, ତ ୟାକୁ ନେଇକି କିଛି ଅପିଲ୍ କରିବି ଯେହେତୁ ଜନସାଧାରଣଙ୍କୁ କିଛି କହିବେ କି ଯେ ମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, କିଛି ଅପିଲ୍ କରିବି ସାର୍ ଜନସାଧାରଣଙ୍କୁ? ୟଙ୍ଗ ପିଲାମାନଙ୍କୁ ମୋର ଏଇ ଅପିଲ୍ ଅଛି କି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ଏସ୍ପିଙ୍କର ମୋବାଇଲ ନମ୍ବର ୱେବସାଇଟ୍ରେ ଅଛି, ଆପଣ ମୋତେ ଜଣାଅ, ଆପଣ ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର କମ୍ପ୍ଲେନ୍ ଛାଡ଼ି ପାରିବେ, ତାକି ଆପଣଙ୍କର ଯୋଉ ବି ଜେନୁଇନ୍ ଗ୍ରିଭାନ୍ସ ଅଛି ସେଟାକୁ ଆମେ ସମାଧାନ କରିବୁ। କାଲି ସେ ଗତକାଲି କେତେ ଲୋକ ରହିଥିଲେ ଉଭୟ ପାର୍ଟିର କେତେ ଲୋକ ରହିଥିଲେ ସାର୍? ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବିଧାୟିକାଙ୍କ ଘର ଉପରେ ମଧ୍ୟ ଆକ୍ରମଣ ରହିଥିଲେ ସାର୍, କ'ଣ ରହିଥିଲା ସେ ଘଟଣା? ସେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ଗୋଟେ ପକ୍ଷରେ ଯୋଉ ଡିସିଜ୍ ପକ୍ଷେ ସେପଟେ 4 ଲୋକ ଥିଲେ, ଅର୍ ଯୋଉ ଆକ୍ୟୁଜ୍ ପକ୍ଷେ ଅଛି ସେପଟେ ପାଖାପାଖି 20ରୁ 30 ଲୋକ ଥିଲେ, ଅର୍ ତା ଭିତରେ ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସାର୍ ଗୋଟେ କୁହାଯାଉଛି ସେ ତ ଅଭିଯୋଗ ଯିଏ ମୃତ୍ୟୁ କରିଛି, ମୃତ୍ୟୁବରଣ କରିଛି, ସେ ଥାନାକୁ ଅଭିଯୋଗ ଦେବାକୁ ଆସିଥିଲା, ତାଙ୍କ ପରିବାର ଲୋକ କିନ୍ତୁ ଅଭିଯୋଗକୁ ରଖିଲେ ନାହିଁ, ଗଣ୍ଡଗୋଳ ହେଲା ପରେ ରଖାଯିବ, ତାକୁ ତ ଧମକ ଚମକ ଦିଅ ଥିଲା। ପୋଲିସ ଅଧିକାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ସାର୍? ଆଉ ଗୋଟେ କୁହାଯାଉଛି କିଛି କନେଷ୍ଟବଲ କି ଏକ ଘଟଣା ଗୋଟିଏ ଘଟୁଛି ସେ ଭିତରେ ରହିଛନ୍ତି ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ସେମାନଙ୍କ ଦ୍ୱାରା ହେଉଛି, ସେମାନଙ୍କର ସାର୍ ମୋବାଇଲ ରେକର୍ଡ ଯାଞ୍ଚ କରିବାକୁ ମଧ୍ୟ କୁହାଯାଉଛି, ସିଡିଆର୍ ବାହାର କରିବାକୁ କୁହାଯାଉଛି, ସବୁ କରାଯିବ। ଯୋ ବି ଏ ପ୍ରକାରର ଅଭିଯୋଗ ଅଛି ସବୁକୁ ଆମେ ଗୁରୁତ୍ୱରୁ ନେବୁ, ଆମର ହାଇଏଷ୍ଟ ସିନିୟର ର୍ୟାଙ୍କିଂ ଅଫିସରରୁ ଇନକ୍ୱାରି କରାଇବୁ, ଆଉ ଯଦି ୟା ଭିତରେ କିଛି ବି ସତ୍ୟତା ଆମେ ପାଇବୁ ତାହେଲେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମର ପାଖରେ ଯୋଉ ସିଏପିଏଫ୍ କମ୍ପାନୀ ଅଛି ସବୁକୁ ନେଇକି ଆମେ ଫ୍ଲାଗ୍ ମାର୍ଚ୍ଚ ଯୋଉ କଣ୍ଟିନ୍ୟୁ କରିଥିଲୁ, ବର୍ତ୍ତମାନ ଆମର ପାଖରେ ନେକ୍ସଟ ଫେଜ୍ ପାଇଁ ଆଉ ସିଏପିଏଫ୍ କମ୍ପାନୀ ଆସିଛି, ଆମେ ସବୁ ଜାଗାରେ ସିଏପିଏଫ୍ କମ୍ପାନୀରୁ ଆମର ଫ୍ଲାଗ୍ ମାର୍ଚ୍ଚ କରାଇବୁ।
ता सहित आज आम आम मोबाइल पेट्रोलिंग पार्टी जो आम 10-12 बूथ लोकेशन रे गोटे गोटे मोबाइल पार्टी रोचे से आम आज प्लानिंग करूँ आज आम रवाना कर देवु ताकि आम पेट्रोलिंग और आम प्रेजेन्स फिल्ड उपर अधिक रही घटना पुलिस विलम्बर गला अभियोग कर घटना किसी रही आक्रमण होता समय जिते पुलिस पाखे खबर आसा सांगे सांगे आम सब इन्स्पेक्टर स्पॉट विजिट कर सांगे सांगे आम आईएससी हॉस्पिटल विजिट कर सांगे सांगे ये मानक को धरवाई आम मल्टीपल टीम्स गठन होता से आम गोटे रात्रि भितर लॉ एंड ऑर्डर भी हैंडल करी और गोटे रात्रि भितर 8 लोक को धरवाई सफल मध्य वर्तमान पेट्रोलिंग जोरदार कर आज सब 10-12 बूथ लोकेशन जो मोबाइल पेट्रोलिंग गोटे गोटे जाटा को आज ही रवाना कर दे जो घटना घटी पर्सनल राइवलरी अच्छी बिजनेस राइवलरी अच्छी से जो विक्टिम अच्छी से वर्तमान आउट ऑफ डेंजर अच्छी से भल अच्छा से वर्तमान सुधा एफआईआर देना से एफआईआर देव अमर तदन चलो और आम राजनैतिक शत्रुता नहीं सर पुलिस राजनैतिक शत्रुता नहीं सेटा राजनैतिक शत्रुता नहीं पर्सनल राइवलरी आईएससी निजे वर्तमान सुधा 8 लोक को अरेस्ट कर सारी आम क्लोजली मॉनिटर करू अन्य लोक को भी अरेस्ट कर एफआईआर बेसिस सर्वप्रथम जो स्पॉट थे सीमाने को धरू फर्दर तदंत बेसिस जहां जाना पड़े समस्त इंस्ट्रक्शन वर्तमान सुधा किसी।